हेलो हाँ। ଶୁଣ ଗୋଟେ କଥା କହ ଜାଣିଛୁ ଗୋଟେ କଥା ଜାଣିଛୁ କଣ କହୁନୁ କହ। ମୁଁ ଆଜି ଗୋଟେ ଲକେଟ କିଣିଛି ଦେଖିଛୁ ନା ୱାଓ ବଢିଆ ହେଇଛି ବଢିଆ। ଭଲ ଲାଗୁଛି ନା ହଁ ବଢିଆ। ହଁ ହଉ ହଉ ତୁ କଣ କରୁଛୁ କରେ ହଉ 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 ମୁଁ ପରେ କଲ୍ କରୁଛି ହେଲା। ସେପଟେ ଆଣିକି ଆସିମୁ। ଏଇ ଗୋଟେ କଥା ଶୁଣୁ ହଁ କହ। କାଲି ନୁହଁ ଆମେ ବାପା ବୋଉ ମୁଁ କୋଣାର୍କ ବୁଲିବାକୁ ଯାଉଛୁ ତୋ ପାଇଁ କଣ ଆଣିଦେବି ନାଇଁ ନାଇଁ କିଛି ଆଣିବା ଦରକାର ନାହିଁ ମୁଁ ତତେ କହିଲେ ଆଣିଦେବୁ ହେଲା। ହଉ ତୁ ବ୍ୟସ୍ତ ଅଛୁ ତୁ ତୋ କାମ କର ହେଲା ମୁଁ ହଉ ରଖୁଛି ହଉ। ଏମିତି ନ ଏଇ ଗୋଟେ କଥା ଜାଣିଛୁ କହ କହ କହ। ମୁଁ ଜାଣିଛି ତୁ ବ୍ୟସ୍ତ ଅଛୁ କିନ୍ତୁ ତତେ କିଛି ନ କହିଲେ ମତେ ଭଲ ଲାଗେ କଣ କହୁଛୁ କହ କଣ ହେଇଛି କହ। ମୋର ବ୍ରେକଅପ୍ ହେଇଯାଇଛି କାନ୍ଦି କାନ୍ଦି ଆଖିରେ ଲୁହ ଶୁଖିଲା ବିଶ୍ୱନାଥ ଓଡିଆ ବର୍ଣ୍ଣମାଳାରେ ଆଗରୁ ଗୋଟେ ଅକ୍ଷର ଥିଲା ମୁଁ ବାଧ୍ୟ ହେଇକି ଆଉ ଗୋଟେ ଅକ୍ଷର ଆଡ କଲି ତମକୁ ନିଅ ନିଅ ଭଲ କି